हाय हेलो नमस्कार मु मंटू मो यूट्यूब चैनल को स्वागत करछि। आज चलतु मु जाऊँगी कानातूर चेन्नई गोटे जगह आठी महाप्रभु विराजमान करछंती एठी भी रथ यात्रा हुए। चलतु आम जीवा आठी दर्शन करी आसवा। चलतु मु मो रूम रो दीटा पिला तीन जन मिसी कानातूर जाऊँ जो रथ यात्रा हुए। सेठी प्रतिवर्ष रथ यात्रा हुए। प्रति वर्ष हजार हजार लोक हेटी आसती आउे मागणार खाଇବା भी बंटन करा जाए। ये जगह ना हूँ कंदन चाबुड़ी चेन्नई गोटे स्थान मंदिर टी अच्छी माँ का मंदिर आठी भी सब पूजा करा जाए। चलतु आपण को देखो से मंदिर लास्ट जो मंदिर प्रति वर्ष दुर्गा पूजा बहुत प्रकार लोक आसती मूर्ति बहुत जगार लोक आसिक पूजा करते उपवास करता। ये हूँ पालापकम रास्ता जो रास्ता देकी आम मेन रोड को उठिमु आउ मेन रोड रु सेठी आम कानातूर को जीमु। पालापाकम रे ऑटो रे आम मैक्सिमम अधा घंटार बाट सेठू आम चली चली 10 मिनट बाट हम देकी कानातूर रे पहुँचे। समझे भी कहते ये भूलिगानी पचा दो पक्का था ना ये भल ना मन गीतटा देखुच ना एबे आम ऑटो रे बसी सारछु आठू मैक्सिमम अध घंटार बाट कानातूर को हम आउ कानातूर रु पालापाकम को ऑटो भड़ा 30 टंका नियो। आठी मैक्सिमम 5 जन कि 7 जन ऑटो रे बसी पारे। एबे आमे कानातूर सारिकी एबे आमे भगवान महाप्रभु जगन्नाथ ठाकुर पाखु जाऊँ। मैक्सिमम फोटो उठे 10 मिनट 15 मिनट रास्ता रे फल नड़िया कदली आप नहीं पारे धूप धूप जहाँ भी ना ये रास्ता रू नहीं आप जापर। आगरू एत सुरक्षित नथिला किंतु लास्ट बहुत सुरक्षित पुलिस प्रोटेक्शन बहुत ट्रैफिक पुलिस बहुत लोक छोड़ी ठिया सेफ्टी रखी सब सब जगार आठी बहुत लोक हुआ हजार हजार लोक ये जगार हुआ। महाप्रभु जगन्नाथ ठाकुर पाखे मंदिर पाखे पाखापाखि पहुँची गलु। पाख दुकान नड़िया कदलिया भोगराग नहीं लाइन रहीकि टिकेट आणिकी निजे नड़िया पिटी पारे पिटिकी लाइन रहीकि आपण मंदिर पाखक जाइए ठाकुर को देखा कर आसला बेले भोग धरिकी आसवे। भोग धरी सारिकी एठू मैक्सिमम 5 मिनट कि 10 मिनट बाट
ଆପଣ ଅତିକ୍ରମଣ କଲା ପରେ ତାପରେ ମହାପ୍ରଭୁ ଜଗନ୍ନାଥ ଠାକୁରଙ୍କ ପାଖକୁ ପହଞ୍ଚିବେ। ମୋଟର ବାଧ୍ୟ ଟିକେ ମିଳିଲେ ଆସିବନି। ବର୍ଷେ 2 ବର୍ଷ କଥା ମୁଁ ଆପଣଙ୍କୁ କହୁଛି। ଆଗରୁ ଏତେ ଏ ଆଖପାଖରେ ଘର ଫର ନଥିଲା, ସବୁ ଫାଙ୍କା ଜାଗା ଥିଲା। ଆଉ ଆଗରୁ ବି ଏତେ ଲୋକ ହଉନଥିଲେ। ଏବେକା ଯେବେ ଯେତେ ଲୋକ ଘର ସବୁ ଆପଣ ହେଇଗଲାଣି ନା? ଦେଖୁଛନ୍ତି, ଆଗରୁ ଏତେ ପ୍ଲେଟ୍ ଲୋକ ସବୁ? ହଉନଥିଲେ। ଆଗରୁ ହାଲକା ଥିଲା, ଏଇନା ବହୁତ ହେଲାଣି। ଦେଖନ୍ତୁ ଆଖପାଖରେ ଭାଗବତ, ଶ୍ରୀମଦ୍ ଭାଗବତ ଭାଗବତ ଗୋଟେ ବହି ବଢ଼ିଆ ଭାଗ। ବିକା ବି କରୁଛନ୍ତି। ବହୁତ ଲୋକ ଆଉ ବହୁତ ଜିନିଷ ବି ବଢ଼ିଆ। ମହାପ୍ରଭୁ ଠାକୁରଙ୍କ ବହୁତ ମୂର୍ତ୍ତି ଫୂର୍ତ୍ତି ବି ଏଠି ଲୋକ ଆସିକି ଏବେ ବିକୁଛନ୍ତି। ଆଗରୁ ଏତେ ନଥିଲା, କିନ୍ତୁ ଏବେ ଆଉ ଏଠି 108 ବି ମଧ୍ୟ ରଖା ହୁଏ, କାହିଁକି ନା କାହାର କେତେବେଳେ ଏମର୍ଜେନ୍ସି ହେବ ରଖିଛନ୍ତି। ଆଉ ଏଇ ପାଖରେ ଦେଖୁଥିବେ, ଏଇ ଡାହାଣ ପାଖର ସେଇଠି ମାନେ ସେଟା କ'ଣ? ଭୋଜନ ବ୍ୟବସ୍ଥା କରିଛନ୍ତି। ଖାଇବା ଜାଗାଟା ବହୁତ ଲୋକ, ହଜାର ହଜାର ଲୋକର ଭୋଜନର ବ୍ୟବସ୍ଥା କରିଛନ୍ତି। ଆଉ ଆଗକୁ ଗଲା ପରେ ବାଁ ପଟେ ଟଙ୍କର ଦୂରାଣ୍ଡା ବି ଆପଣ ଦେଖିପାରିବେ ଟଙ୍କ ତୋରାଣୀର ତାପରେ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଉ ଆପଣ ଦେଖିପାରୁଥିବେ କେତେ ଲୋକ ଏ ଜାଗାରେ ଅଛନ୍ତି। ଏଇ ଦେଖନ୍ତୁ ବାଁ ପଟରେ ଟଙ୍କ ତୋରାଣୀ ବ୍ୟବସ୍ଥା କରିଛନ୍ତି। ପୂଜା କରିକି ଆସିବା। ବହୁତ ବହୁତ ଜାଗାରୁ ଆସିକି ମହାପ୍ରଭୁଙ୍କୁ ଦେଖିଥାନ୍ତି। ଆଉ ଭିତରେ ରଖିଦେ, ଆସିନ ତମେ ଭିତରେ ସିଏ ଜାଣିଛନ୍ତି। ଆଉ ଏବେ ତ ଏତିକି ଲୋକ ଦେଖୁଛନ୍ତି, ଭିତରେ ଜୋତା ରଖିଆ। ଆଉ କିଛି ସମୟ ପରେ ଦେଖିବେ ବହୁତ ଲୋକ ମାନେ ଆସୁଛନ୍ତି। ଏବେ ତ ଏବେ କିଛି କିଛି ଲୋକ ଆସୁଛନ୍ତି। ଜୋତାଟା ଭିତରେ ଆଉ ଘଣ୍ଟେ 2 ଘଣ୍ଟା ପରେ ଦେଖିବେ ଚଷା ଫସା ବହୁତ ପିନ୍ଧିକି ଲୋକ ମୋଟା ଦେଖିଦେଲ, ଦେଖିଏ ଦେଲ ଆସିବେ। ଟିକେ ମୋଟେ ଦେଖିଲ। ଆଉ ଏଇ ହଉ ଆଉ ଏଇ ଜାଗାରେ ପହଞ୍ଚିଗଲେ ମହାପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠାକୁରଙ୍କର ହଁ। ଜାଗାରେ ଆଉ ଜୟ ଜଗନ୍ନାଥ। ଆଉ ସେଇଠି ଦେଖାଗଲେ ମୁଁ ଆସେ ଇଏ କରିକି ତାପରେ ଏମେ ଯେତେବେଳେ ଆପଣ ଏଠିକି ଆସନ୍ତୁ ସଦାବେଳେ ଜୋତା ବାହାରେ ରଖିକି ଆସିବେ। ଆପଣ ଆଇଥିରେ ରଖିକି ଆସିବେ। ଆଉ ଭିତରକୁ ଜୋତା ପ୍ରବେଶ ଏଲାଉ ନାହିଁ। ଆଉ ଏଠି ଆମେ ଲାଇନ୍ କରିକି ଏବେ ଆମେ ଯାଉଛୁ ପ୍ରଭୁ ନଡ଼ିଆ ପିଟିବା ପାଇଁ। ଆଉ ଆପଣ ଦେଖିପାରୁଥିବେ ମନ୍ଦିର ବହୁତ ବର୍ଷ ତଳର ମନ୍ଦିର ଇଏ। ଆଉ ଏଠି ଆମର ସବୁ ଓଡ଼ିଆ, ପୂଜାରୀ ଓଡ଼ିଆ, ଆଉ ଏଠି ସବୁ ଲୋକ ଓଡ଼ିଆ। ଅନ୍ୟ ଲୋକ ଦେଖିପାରିବେନି ଏଠି, ମାନେ ବଙ୍ଗାଳୀ ଲୋକ ଦେଖିପାରିବେ। ଆଉ ସବୁ ପ୍ରକାର। ଆଉ ଏଠି ଆପଣ ଏଇ ଦେଖନ୍ତୁ, ଏଇ ପାଖର ଗୋଟିଏ କୂଅ ଟାଇପ୍ର ଅଛି। ଆଉ ସେଇଠି ପାଇପ୍ କନେକ୍ସନ୍ କରିକି ପାଣି ବାହାରୁଛି। ଆଉ ସେଇଠି ଗୋଡ଼ ହାତ ଧୋଇକି ଆଗକୁ ଯାଇକି ନଡ଼ିଆ ଆଗରେ ପିଟା ହେଉଛି। ଆଉ ସେଇଠି ନଡ଼ିଆ ବି ପିଟି ପାରିବେ। ଆଉ ଏଠି ଦେଖନ୍ତୁ, କେବଳ ଜଗନ୍ନାଥ ଠାକୁର ନୁହେଁ, ମହାଦେବଙ୍କ ଠାକୁର ବି ଏଇଟା। ଏଇ ମନ୍ଦିର ହେଉଛି ମହାଦେବଙ୍କ ଠାକୁର। ଆଉ ଏଠି ପାଖପାଖରେ ବହୁତ ମନ୍ଦିର ବି ଅଛି, ଆପଣ ଯାଇକି ବୁଲିକି ଦେଖିପାରିବେ। କେବଳ ଜଗନ୍ନାଥ ଠାକୁର ନୁହେଁ, ବହୁତ ପ୍ରକାର ମନ୍ଦିର ବି ପାଖରେ ଦେଖିପାରିବେ। ଏଠି ମହାଦେବଙ୍କ ମନ୍ଦିର ଆଉ ଅଛି, ଇଏ ଅଛି, ସିଏ ଅଛି। ଚାଲ ଚାଲ ଚାଲ। ଚାଲୁନ ଭିତରକୁ। ପାଖରେ ଆପଣ ଦେଖିପାରୁଥିବେ ଅଭିଆଇ କତର ଦୀପ ଷ୍ଟାଣ୍ଡ ଅଛି। ଆଉ ଅଭିଆ ଏଇଠି ଏଇଠି ଦୀପ ଅଛି। ଆପଣ ଜାଳିପାରିବେ। ଏଇଠି ଅଭିଆ ଦୀପ ହେଇଥିଲା। ଜାଳି ସାରିଲା ପରେ ବି ଆପଣ ଆଣିଥିବା ନଡ଼ିଆ ଏବେ ଶଙ୍କରାକୁ ହାଇଟିବା ହାଇଟିବା ଦୀପ ହଁ ଅଛି ଷ୍ଟାଣ୍ଡ ମୋ କତର। ପାଖରେ ଅଛି ନଡ଼ିଆ ପିଟିବା ପାଇଁ। ଆପଣ ନିଜେ ଟୋକନ ଆଣିକି ନିଜେ ପିଟି ପାରିବେ। ପିଟିକି ଭୋଗ ପୂଜାରୀକି ଦେଲା ପରେ ଲାଇନ୍ରେ ରହିକି ମନ୍ଦିର କତିକି ଜଗନ୍ନାଥଙ୍କୁ ଦେଖିଲା ପରେ ତାପରେ ସେ ତମ ଦୀପ ଭୋଗକୁ ତମକୁ ଦେବେ। ଦେନି, ଅଭିଆଇ ଦେନି 5ଟା ଦୀପ। ଆମେ ଏବେ ଦୀପ ଜାଳି ସାରିଲୁଣି, ନଡ଼ିଆ ବି ପିଟାପିଟି କରିସାରିଛୁ। ଆଉ ଏବେ ଆମେ ଲାଇନ୍ରେ ରହିବୁ। ଲାଇନ୍ରେ ରହିଲା ପରେ ତାପରେ ଯାଇକି ଆମେ ଠାକୁର ଦର୍ଶନ କରିବୁ। ଧରିବା ପାଇଁ ଧୋଇ